Hello guys, Jay Jagannath. Welcome to Mani blog. ଆଜି ମୁଁ ନେଇ ଆସିଛି ବିରିୟାନୀ, ସେ ବି ତାର ଫୁଲ୍ ଭିଡ଼ିଓ ସହିତ, ଯାହାଦ୍ୱାରା କି ଆପଣ ଭଲ ଭାବେ ଦେଖିକି ବୁଝିକି ରୋଷେଇ କରିପାରିବେ। ତ ପ୍ରଥମେ ମୁଁ କିଛି ପିଆଜ ଭାଜିକି ରଖିଦେଲି, ଯେଉଁଟାକି ବିରିୟାନୀରେ ୟୁଜ୍ ହେବ। ତାପରେ ମୁଁ ଏଠି ବସିଗଲି ମ୍ୟାରିନେସନ୍ କରିବା ପାଇଁ ଚିକେନ୍। ଚିକେନ୍ ଆପଣ ଦେଖିପାରୁଥିବେ, ଏଇ ସାଇଜ୍ର ନେବେ, ଆଠୁ ଛୋଟ ପିସ୍ ଜମାରୁ ବି ନେବେନି। ତାପରେ ଚିକେନ୍କୁ ଭଲ ଭାବେ ସଫା କରିକି ତା ଦେହରେ କିଛି ଦହି ଆଡ଼୍ କରିବେ। ଦହି ଆଡ଼୍ କରିସାରିଲା ପରେ ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲେ ଭଲ କଲର୍ ଆସିଥାଏ ଆଉ ଅଳ୍ପ ଟିକେ ରାଗ ଆସିଥାଏ। ଆଉ କିଛି ଲୁଣ ବି ଆଡ଼୍ କରିବେ। ଦେଖିପାରୁଥିବେ, ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ କହୁଛି ତାକୁ ସ୍କ୍ରିନ୍ରେ ବି ମେନସନ୍ କରିଦେଇଛି, ଯାହାଫଳରେ କି ଆପଣଙ୍କୁ କିଛି ଅସୁବିଧା ହେବନି ପକାଇବାରେ। ଏଇଟା ଦେଖିପାରୁଥିବେ, ଭଲ ଭାବେ ମୁଁ ଚିକେନ୍କୁ ମ୍ୟାରିନେସନ୍ କରୁଛି, ଯାହାଦ୍ୱାରା ଭଲ ଭାବେ ଚିକେନ୍ ମସଲା ଗୁଡ଼ିକୁ ଆବଜର୍ଭ କରିବ। ତାପରେ ସେଥିରେ କିଛି ଗୁଲାବ ୱାଟର୍ ଆଉ କେୱରା ୱାଟର୍ ପକାଇଲି, ଯାହାଦ୍ୱାରା ବିରିୟାନୀର ଫ୍ଲେଭର୍ ବହୁତ ଭଲ ଆସିବ। ତାପରେ ଚିକେନ୍କୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଦେବେ। ମୁଁ ଏଠି ଅଧଘଣ୍ଟେ ପରେ କରେଇ ବସେଇକି ପିଆଜ ଭାଜିଲି। ଦେନ୍ ପିଆଜ ଭାଜିଲା ପରେ ମସଲା କଷିବି। ଏଠି ଦେଖିପାରୁଥିବେ, ପିଆଜ ଭଲ ଭାବେ ଆମର ହେଇସାରିଲାଣି। ତାପରେ ମୁଁ ଏଠି ମସଲାକୁ ଆଡ଼୍ କରିବି। ମସଲାରେ ଥିଲା ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ। ମସଲା କଷି ସାରିଲା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ପକାଇଲି। ଗୁଣ୍ଡ ମସଲା ଭିତରେ ଥିଲା କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଯେହେତୁ ମ୍ୟାରିନେସନ୍ ବେଳେ ମୁଁ ଲୁଣ ପକାଇଥିଲି, ଏଠି ଆଉ ଲୁଣ ପକାଇଲିନି। ମସଲାରୁ ଭଲ ଭାବେ ତେଲ ବାହାରି ସାରିଲା ପରେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ମୁଁ ଏଠି ଆଡ଼୍ କଲି। ମସଲାକୁ ଭଲ ଭାବେ କଷିକି ମ୍ୟାରିନେଟ୍ ହେଇକି ରଖା ହେଇଥିବା ଚିକେନକୁ ଆଡ଼୍ କଲି। ତାକୁ ମଧ୍ୟ ଭଲ ଭାବେ କଷିକି ତା ଦେହରେ ପାଣି ଦେଇକି ତାକୁ ଫୁଟେଇ ଦେଲି। ମୋର ଏଠି ବିରିୟାନୀ ପାଇଁ ଚିକେନ୍ ପୁରା ରେଡ଼ି ହେଇଗଲା। ଏବେ ମୁଁ ରାଇସ୍ର ପ୍ରିପାରେସନ୍ କରିବି। ମୁଁ ରାଇସ୍ ପାଇଁ ପାଣି ବସେଇ ଦେଇକି ସେଥିରେ କିଛି ଶୁଖା ମସଲା ପକାଇଦେଲି। ଶୁଖା ମସଲାର ନାଁ ଗୁଡ଼ିକ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ତଥାପି କହିଦେଉଛି: ଡାଲଚିନି, ଲବଙ୍ଗ, ତେଜପତ୍ର, ଇଲାଇଚି, ବଡ଼ ଇଲାଇଚି। ସବୁ ପକାଇ ସାରିଲା ପରେ ମୁଁ କିଛି ଲୁଣ ବି ପକାଇଥିଲି। ତାପରେ ପାଣି ଫୁଟିଗଲା ପରେ ମୁଁ ଚାଉଳକୁ ଆଡ଼୍ କଲି। ସେପଟେ ଭାତକୁ 80% କୁକ୍ ହେଇସାରିଲା ପରେ ମୁଁ ଛାଣିକି ରଖିଦେଲି, କାହିଁକି ନା ଆଉ 20% ଦମ୍ରେ ହିଁ ହେବ। ତାପରେ ମୁଁ ଏଠି ବସିଗଲି ଚିକେନ୍ ଆଉ ରାଇସ୍ ଲେୟାରିଂ ପାଇଁ। ତାପରେ ମୁଁ ଏଠି ଯେତିକି ରାନ୍ଧିକି ରଖିଥିଲି ଚିକେନ୍ ଦେଇଦେଲି ଆଉ ତାପରେ କିଛି ଫ୍ରାଏଡ଼୍ ଅନିଅନ୍ ମଧ୍ୟ ପକାଇଦେଲି। ଯେହେତୁ ଏଠି ମୁଁ କୋଲକାତା ଆଉ ହାଇଦ୍ରାବାଦୀ ମିକ୍ସ ଷ୍ଟାଇଲ୍ ବିରିୟାନୀ କରୁଛି, ତ ମୁଁ ଏଠି ଆଳୁ ବି ପକାଇବି ଆଉ ପୁଦିନା ବି ପକାଇବି। ଏଠି ଆଳୁକୁ ଆଡ଼୍ କରିସାରିଲା ପରେ ମୁଁ କିଛି ଦହିକି ଆଡ଼୍ କଲି। ଆଳୁକୁ ମୁଁ ଆଗରୁ ଛାଣିକି ରଖିଥିଲି। ଦହି ଆଡ଼୍ କରିସାରିଲା ପରେ ମୁଁ ଏଠି 2 ଚାମଚ ଗୁଆ ଘିଅ ଆଡ଼୍ କଲି। ଘିଅ ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି କିଛି ଚିକେନ୍ ମସଲା ଆଡ଼୍ କଲି। ତାପରେ ମୁଁ ଏଠି ରାଇସ୍ ଆଡ଼୍ କଲି। ରାଇସ୍ଟା ଦେଖିପାରୁଥିବେ, କେତେ ମୋର ଖିଲା ଖିଲା ହେଇଛି। ଆପଣ ବି ଏମିତି 80% କୁକ୍ କରିବେ କି ଆପଣଙ୍କ ରାଇସ୍ଟା ପୁରା ଖିଲା ଖିଲା ରହିବ। ତାପରେ ରାଇସ୍ ଦେଇ ସାରିଲା ପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ଥାଏ, ତ ମିଲ୍କରେ ମିଶାଇକି ଆଡ଼୍ କରିପାରିବେ। ତାପରେ ପୁଣି ଏଠି କିଛି କେୱରା ୱାଟର୍ ଆଉ କିଛି ରୋଜ୍ ୱାଟର୍କୁ ଆଡ଼୍ କଲି। ଯଦି ଆପଣ ଚାହିଁବେ, ଆକୁ ସ୍କିପ୍ ବି କରିପାରିବେ। ୟାକୁ ପକାଇଲେ ପୁରା ହୋଟେଲ ଷ୍ଟାଇଲ୍ ବିରିୟାନୀ ଭଳି ଲାଗିବ। ତାପରେ ମୁଁ ଏଠି କିଛି ଅତର ପକାଇଲି। ଅତର ପକାଇଲେ ଆପଣଙ୍କ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦମ୍ ଦେବା ପାଇଁ ମୁଁ ମଝିରେ ଏଠି ଗୋଟେ କପଡ଼ା ରଖିଲି, ତା ଉପରେ ଥାଳିକି ରଖିଲି। ଦମ୍ ଦେଲାବେଳେ ଆ ଉପରେ ଗୋଟେ ଭାରି ଜିନିଷ ରଖିଦେବେ, ଯେମିତିକି ବାଷ୍ପଟା ବାହାରକୁ ନ ବାହାରିବ। ମୁଁ ଏଠି ଦମ୍ ଦେଇ ସାରିଲିଣି। ଦେଖିପାରୁଥିବେ ବିରିୟାନୀଟା କେତେ ବଢ଼ିଆ ଦେଖାହେଉଛି ଆଉ କେତେ ୟମି ଲାଗୁଛି। ମୁଁ ତ ଏଠି ଟେଷ୍ଟି ଟେଷ୍ଟି ବିରିୟାନୀର ରେସିପି ବତେଇଦେଲି। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୁଁ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍